ଦୁଇଟି ଗାତ କରିବ ଅଧା ଗୁଡ଼ ପଣ ଦେଇ ପୂଜା କରିବାରେ ମହାମାଇଙ୍କର ବ୍ରତ ଦୁଇଟି ଆଣିବ 21 ଗଣ୍ଠି ଦେଇ ବ୍ରତ ପୂଜା ହେବ ସଦା ବଡ଼ ବ୍ରତଟିଏ ରହିବ ବାହୁରେ ଆଉ ବ୍ରତଟିଏ ପୁଣି ପ୍ରତି ଶନିବାରେ ମାରା ହୋଇଲେ ବ୍ରତ ପୁଣି ଜଳେ ଉଜେଇବ ନୂତନ ବ୍ରତ ପୂଜି ତୁମେ ଧାରଣ କରିବ 4 ମାସର କିରି କାକରା ପୂଜିବ ଶେଷ ଶନିବାର ଜାଣିବା ଲୋକ ବସି କୋଠିରେ ବହିକୁ ଝିଅ ବେଲ ବାଡଉନ ଝିଅ ବେଲ ବାଡ ସମସ୍ତେ ହୋଇବ ଦିନ ଏ ଘର ସଙ୍କଟ ନିରାଶୟ ପ୍ରାଣୀ ମୁଇଁ କିଛି ଜାଣି ନାହିଁ ବଳଦିଆ ତେଲି ଆସିଲୁ ଜନନୀ କରାଗଛ ବିଜେ କରାଗଛ ବିଜେସ୍ଥଳୀ ହେଲୁ ମା ଜଣେ ପୁରାଣ ପଢୁଛନ୍ତି ଜଣେ କଣ କରୁଛନ୍ତି ବେଲ କରଉଛନ୍ତି ଆଉ ଇଏ ବସିକି ଭାଷଣ ଦଉଛନ୍ତି ଏଠି ପାଖରେ ମୁଁ ଭିଡିଓ କରୁଛି ये बेल କରିବା ଦାୟିତ୍ୱରେ ଅଛନ୍ତି ଆଉ ये ଗୋଲମରିଚ ଛେଚୁଛନ୍ତି ଆଉ ଆମର ये ବଡ ଦିଦି ପଢୁଛନ୍ତି ପୁରାଣ ଆଉ ये ସବୁଠୁ ବଡ ଦିଦି ହଉଛନ୍ତି ଭାଷଣ ସବୁଠୁ ତ ସିଏ ବଡ ତମେ ମତେ କଣ ବତେଇ ଦଉଛ ହଁ ये ବଡ ମଝିଆ ତରଳି ଯାଉଛନ୍ତି